ଈଶ୍ୱରଙ୍କ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଲା ମଣିଷ। କିନ୍ତୁ ସେ ଶ୍ରେଷ୍ଠ ପ୍ରାଣୀ ଭିତରେ ଗୋଟେ ବଡ଼ କମି ରହିଯାଇଥାଏ। ଯେତେବେଳେ ମଣିଷକୁ ସବୁକିଛି ତା ହାତ ପାହାନ୍ତାରେ ମିଳିଯାଏ ନା, ସେ କୌଣସି ଜିନିଷକୁ କଦର କରେନି। କୌଣସି ଜିନିଷର ତା ପାଖରେ ଆଉ ଭ୍ୟାଲୁ ରହେନି। ଏ ଛୋଟିଆ କଥାଟାକୁ ଗୋଟେ କାହାଣୀ ମାଧ୍ୟମରେ ମୁଁ କହିବି ଆପଣଙ୍କୁ, ମେ ବି ଆପଣଙ୍କୁ ବୁଝିବା ପାଇଁ ଆଉ ଟିକେ ସହଜ ହେବ। ମୁଁ ଯେତେବେଳେ ଓଡ଼ିଶାରୁ ଆସି ଭୋପାଳରେ ରହିଲି, ମୁଁ ମୋର ଅଫିସ୍ ପାଖାପାଖି ଗୋଟେ ଘର ଭଡ଼ା ନେଇକି ରହୁଥିଲି। ମୋ ଘରଠୁ ଦୁଇ ଚାରିଟା ଘର ଛାଡ଼ିକି ଗୋଟେ ବଡ଼, ମତଲବ you May ସେ କି ଗୋଟେ ଆପାର୍ଟମେଣ୍ଟ ବି ଥିଲା। ସେଇଠି ମୁଁ କିଛି ଦୂରରେ ରହୁଥିଲି।